ଭାରତର ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଏ 2ଟି, ବି 4ଟି, ସି 3ଟି, ଡି 5ଟି। ସଠିକ ଉତ୍ତରଟି ହେଲା ଅପସନ 3ଟି। ତ୍ରିରଙ୍ଗା ପତାକାରେ ଥିବା 3ଟି ରଙ୍ଗ କ'ଣ? ଏ ନୀଳ, ନାଲି, କଳା, ବି ଧଳା, ହଳଦିଆ, କମଳା, ସି ସବୁଜ, ଖଇରିଆ, ଧଳା, ଡି କମଳା, ସବୁଜ, ଧଳା। ସଠିକ ଉତ୍ତରଟି ହେଲା ଅପସନ ଡି, କମଳା, ସବୁଜ, ଧଳା। କମଳା ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଏ ବଳିଦାନ ଏବଂ ସାହସ, ବି ଶାନ୍ତି ଏବଂ ସତ୍ୟ, ସି ଉର୍ବରତା ଏବଂ ଅଭିବୃଦ୍ଧି, ଡି ସାହସ ଏବଂ ଶାନ୍ତି। ସଠିକ ଉତ୍ତରଟି ହେଲା ଅପସନ ଏ ବଳିଦାନ ଏବଂ ସାହସ। ଧଳା ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଏ ବଳିଦାନ ଏବଂ ସାହସ, ବି ଶାନ୍ତି ଏବଂ ସତ୍ୟ, ସି ଉର୍ବରତା ଏବଂ ଅଭିବୃଦ୍ଧି, ଡି ସାହସ ଏବଂ ଶାନ୍ତି। ସଠିକ ଉତ୍ତରଟି ହେଲା ଅପସନ ବି ଶାନ୍ତି ଏବଂ ସତ୍ୟ। ସବୁଜ ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଏ ବଳିଦାନ ଏବଂ ସାହସ, ବି ଶାନ୍ତି ଏବଂ ସତ୍ୟ, ସି ଉର୍ବରତା ଏବଂ ଅଭିବୃଦ୍ଧି, ଡି ସାହସ ଏବଂ ଶାନ୍ତି। ସଠିକ ଉତ୍ତରଟି ହେଲା ଅପସନ ସି ଉର୍ବରତା ଏବଂ ଅଭିବୃଦ୍ଧି।